ମହାରାଜଶ୍ରୀଙ୍କର ସମସ୍ତେ ଆମେ ଅମୃତମୟ ଦର୍ଶନ କରିସାରିଛେ। ଆମେ ବର୍ତ୍ତମାନ ସମସ୍ତେ ମହାରାଜଶ୍ରୀଙ୍କ ଚରଣରେ ପ୍ରଣାମ କରି ସମସ୍ତେ ଯିବା ପରମ ଦାୟିତ୍ୱ ନେଲା ପରେ ଇଏ ହେଉଛି ମୋର ପ୍ରଥମ ଓଡ଼ିଶା ଗସ୍ତ। ସେହି ପରିପ୍ରେକ୍ଷୀରେ ଆଜି ମୁଁ ଲିଙ୍ଗରାଜ ଦର୍ଶନ ତାପରେ ଏଠି ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦ ପାଇଁ ମୁଁ ଆସିଥିଲି। ତାପରେ ଫେରେ ଜଗନ୍ନାଥ ଦର୍ଶନ କରିବି, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମର ଅଛି। ଯେହେତୁ ଏଠି ଶଙ୍କରାଚାର୍ଯ୍ୟଙ୍କର ମୁଁ ଆଗରୁ ବି ଦୀକ୍ଷିତ ଅଛି, ସେଥିପାଇଁ ମୁଁ ନିଶ୍ଚିତ କଲି ଯେ ନିଶ୍ଚିତ ଭାବରେ ମୋତେ ସେଠି ଯାଇକରି ଆଶୀର୍ବାଦ ନେବାକୁ ପଡ଼ିବ, ଏବଂ ସେଥିପାଇଁ ମୁଁ ଆସିଥିଲି। ଏବଂ ତାଙ୍କର ଯେ ପରାମର୍ଶ କ୍ରମେ ଆଗାମୀ ଦିନରେ ଫେରେ ଆମେ ଆଗକୁ ବଢ଼ିବା।